Hello friends, welcome back to my mini vlog. ମୁଁ ଆପଣମାନଙ୍କୁ ଆଭା ଆଇଡି କ୍ରିଏଟ୍ କେମିତି ହେବ ୱାର୍କର ଆଣ୍ଡ ହେଲ୍ପରର, ସେଇଟା କହିବି। ଏଇ ଲିଙ୍କ ଆପଣମାନେ ଦେଖୁଥିବେ, ଏହି ଲିଙ୍କଟା ଆପଣମାନେ ମୋ ଡେସ୍କ୍ରିପସନରେ ପାଇଯିବେ। ଏହି ଲିଙ୍କକୁ କ୍ଲିକ୍ କଲେ ଆପଣଙ୍କର ଗୁଗଲ ପୋର୍ଟାଲଟା ଓପନ୍ ହେଇଯିବ। ଆଧାର ନମ୍ବର ଜାଗାରେ ନିଜ ଆଧାର ନମ୍ବରଟା ପକେଇବେ ଆଉ ନିଜ ଫୋନଟା ନିଜ ପାଖରେ ରଖିବେ, ଯୋଉଟା ଆଧାର ନମ୍ବର ସହିତ ଲିଙ୍କ ହେଇଥିବ। ତଳେ ଦେଖୁଥିବେ, I ଏଗ୍ରିରେ କ୍ଲିକ୍ କରିକି ଏଇଠି କ୍ୟାପଚାରେ 7+1 8 ଲେଖିକି ନେକ୍ସଟକୁ ଯିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଫୋନରେ ଗୋଟେ ଓଟିପି ଯାଇଥିବ। ଯୋଉ ଫୋନ ନମ୍ବରଟା ଲିଙ୍କ ହେଇଛି, ସେଇ ଓଟିପିକୁ ଏଇଠି ଆପଣମାନେ 6 ଡିଜିଟ୍ରେ ଆସିଥିବ, ସେଇ ନମ୍ବରଟା ଏଇଠି ଦେବେ। ଏଇଠି ଦେଲା ପରେ ତଳେ ଆପଣମାନେ ଦେଖୁଥିବେ ମୋବାଇଲ ନମ୍ବର। ମୋବାଇଲ ନମ୍ବରରେ କ୍ଲିକ୍ କରିକି ନେକ୍ସଟକୁ ଯିବେ। ସେହି ଫୋନ ନମ୍ବରରେ ଆଉ ଗୋଟେ ଓଟିପି ଯାଇଥିବ। ସେଇ ଓଟିପିକୁ ଏଇଠି ଆପଣ ପକେଇବେ ଆଉ ଭ୍ୟାଲିଡେଟ୍ କରିବେ। ଭ୍ୟାଲିଡେଟ୍ ଯେମିତି କ୍ଲିକ୍ କରିବେ, ଆପଣଙ୍କର ଆଭା ଆକାଉଣ୍ଟ ଏକ୍ଜିଷ୍ଟ ଦେଖେଇବ। ସେଇଠି ଭ୍ୟୁ ପ୍ରୋଫାଇଲକୁ ଯିବେ। ଭ୍ୟୁ ପ୍ରୋଫାଇଲକୁ କ୍ଲିକ୍ କଲେ ଆପଣଙ୍କର ଫଟୋ ଦେଖେଇବ ଆଉ ଆଭା ଆଇଡିଟା କ୍ରିଏଟ୍ ହେଇଯାଇଥିବ। ଆପଣମାନଙ୍କୁ ମୋ ବ୍ଲଗଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଉପରେ ଡାଉନଲୋଡ଼ରେ ଡାଉନଲୋଡ଼ କରିକି ସେଭ୍ କରିନେବେ।